Hi guys, this is my new year look. Happy New Year to all of you. ଚାଲନ୍ତୁ ଆଜି ଯିବା ବର୍ଷର ପ୍ରଥମ ଦିନରେ ମାଙ୍କୁ ଦର୍ଶନ କରିବା ପାଇଁ। ଆମେ ଆଜି ଆସିଛୁ ଗଡ଼ଖଙ୍କିରା ତାରିଣୀ ମନ୍ଦିର। ଦେଖିପାରୁଥିବେ ମନ୍ଦିରଟି ଖଙ୍କିରା ଗାଁରେ ଅବସ୍ଥିତ। ଆମେ ଆସିବାରେ ତ ବହୁତ ଲେଟ୍ ହେଇଯାଇଥିଲା, ତଥାପି ଏତିକି ଲୋକ ଥିଲେ। ଏବେ ଭୋଗ ନେଇକି ଆମେ ମନ୍ଦିର ଭିତରକୁ ଯାଉଛୁ। ମାଙ୍କୁ ଦେଖନ୍ତୁ, ଏଇ ନୂଆ ବର୍ଷରେ ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଶୁଭକାମନା ମଧ୍ୟ ମୁଁ କରୁଛି। ଦେଖିପାରୁଥିବେ ମନ୍ଦିରର ଚାରିପାର୍ଶ୍ୱରେ ଏମିତି କିଛି ଅବସ୍ଥିତ। ଏଇଟା ଯଜ୍ଞ କୁଣ୍ଡ। ଏଇଟା ମନ୍ଦିର ସାଇଡରେ ଏକ ଜଗନ୍ନାଥ ମନ୍ଦିର ଅଛି। ତାପରେ ଉପରେ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର ଥିଲା। ବହୁତ ସୁନ୍ଦର ଏଇ ମନ୍ଦିରଟି, ଆପଣ ନିଜେ ଦେଖନ୍ତୁ। ତାପରେ ଆମେ ଘରକୁ ରିଟର୍ନ କରିଯାଇଥିଲୁ। ଅଲରେଡ଼ି ଇଭିନିଂ ସନସେଟ୍ ହେବା ଉପରେ ଥିଲା। ତ ଏଇଠି ଗୋଟେ ବ୍ୟୁଟିଫୁଲ୍ ବ୍ରିଜ୍ଟେ ଥିଲା, ଆପଣ ଭ୍ୟୁଜ୍ ତ ଦେଖିପାରୁଥିବେ। ସେଥିପାଇଁ ଆମେ କିଛି ଫଟୋ କ୍ଲିକ୍ କରିବା ପାଇଁ ରହିଯାଇଥିଲୁ। ତାପରେ ଆମେ ଫାଇନାଲି କପିଳାସ ଫେମସ୍ ଚାହା କଫି ପିଇବା ପାଇଁ ରହିଯାଇଥିଲୁ। ଦେଖନ୍ତୁ କେତେ ଲୋକ ଥିଲେ ନ୍ୟୁ ଇୟର୍ ଦିନ। ମୁଁ ଚାହା ଆଣିଛି ଭାରି। ତାପରେ ଏବେ ଆମେ ସାଇ ମନ୍ଦିର ଭିତରକୁ ଯାଉଛୁ। ଏଠି ମୋ ବାବାଙ୍କ ପାଇଁ ଫୁଲ ଧରି ଦେଇଛି। ଯେହେତୁ ବର୍ଷର ପ୍ରଥମ ଦିନ, ମୁଁ ତ ସାଇବାବାଙ୍କୁ ବହୁତ ମାନେ, ସେଥିପାଇଁ ଦର୍ଶନ କରିବାଟା ତ ନିହାତି ଦରକାର ଥିଲା। ଏବେ ଆଳତି ସମୟ, ତ ଆଳତି ବି ହେଉଛି। ଆମେ ଏବେ ଯାଉଛୁ ଉପରକୁ। ଦେଖନ୍ତୁ ମନ୍ଦିର କେତେ ଭିଡ଼ ଅଛି। ବାବାଙ୍କ ଫେସ୍ ତ ଆପଣ କ୍ଲିୟରଲି ଦେଖିପାରୁନଥିବେ, ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଗଲେ। ଏବେ ଦେଖନ୍ତୁ, ଏଇ ନୂଆ ବର୍ଷରେ ବାବା ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ। ଏତିକି।